হাই হ্যালো নমস্কার, ওয়েলকাম টু মাই নিউ ব্লগ। ফাইনাল টাইম হয়েগল এবে পাখাপাখি 9:30। খাই পিকি মু রেডি আসছি বাহার বুলিয়া। আজ বি আমি যাবু বড়িয়ার মর আটি পরে দেখি আসবু কোটি কম পাড়ি বড়ি কমিছি কুয়াড়ে চাল এবে পা দেখি আইল বড়ি না কমিছি আইলানি বড়িয়া কাম লাগিছে না কোণ আজ হ্যাঁ তুই কাম করছ সে কাম করে না কোণ কোণ হচ্ছে বেশি হ্যাঁ এত ছুয়া উঠাইলে বি নেউলি কাই এসব নেউলি অংশ উঠে আনি সকাল যাই নেউলি কোণ করছ এটি এ মা না বি আছে এটি নেউলি রোষে করছু তোকে খারাপ লাগুছে না হ্যাঁ বালি রোষে করছু মা না চোটি কোটি এত জলদি কোণ রোষে হল কেত জন আইছেন দশ জন কোণ রোষে হব তা ডালমা হব কাঁকড়া আলু ভজা হব আর পাঁচ জন না চার জন কোণ অন্ডা ঝাল খাইবে এ ঋষি কোণ খাওছু হ্যাঁ কোণ এটা আচার বুঝ তাহলে তুই জিতিবু যার অধিক আসে সে অধিক জিতিব হল মা না সমস্ত কই দিত নেউলি কইছু না তুই কই না তুই জানিছু তোর আসিব না তোর মু গোটে কাম করি যাচ্ছি ସେ ଆସିବ ଡିଲିଟ୍ ମାରିଦେବି ନା ମୁଁ ଡିଲିଟ୍ ମାରିବିନି ଦେଖିବା ଯିଏ ଜିତିବ ତା ପାଇଁ ପ୍ରାଇଜ୍ ରଖାଅ ହେଲା ହେଲା ମାନ ହେଲା ତ ହଉ ଦେଖାଯାଉ କିଏ ଜିତୁ ଡେରି ମିଲ୍ ଚକୋଲେଟ୍ ତ ହଉ ମାନ ଫାଇନାଲ୍ ତ ହଉ ଏ ଭାଇଆ ବ୍ଲଗ୍ ଦେଖୁଛୁ ନା ଆଜି ଭୋଟ୍ ଦେବୁ ହେଲା ନେଉଳି ହେଲା ଏ ଆଉ ହେଲା ତାଙ୍କ ମାନ ହେଲା ବି କାହାକୁ ଦବା କଥା ଦେଇଦେବୁ ହେଇ ରେ ବଳିଆ ହାଣିବ ତୋର ତା ଦେଇଛୁ ଦେବୁ ନା ତୁ କାହାକୁ ଦେବୁ ବଳି ଆମ୍ବ ବଳି ତୁ କାହାକୁ ଦେବୁ ନାଲି ଆମ୍ବ ତୁ କାହାକୁ ଭୋଟ ଦେବୁ ନା ଭୋଟରେ କିନ୍ତୁ ନେଉଳି ଜିତିଛୁ ନେଉଳି ଜିତିଛୁ ବହୁତ ଭଲ ଫ୍ୟାନ ବହୁତ ତୁ ତୁ ସମସ୍ତଙ୍କୁ ଫୋନ କରୁନୁ ତୁ ଫୋନ କରୁନୁ ତୁ ଫୋନ କରୁନୁ ନେଉଳି ତ ଫ୍ୟାନ ତ ପ୍ରବଳ ଭୋଟିଂ କ'ଣ ପାଇଁ ହଉ ଜାଣିଛୁ ନା ଦୁଇ ଜଣ ଭିତରୁ କିଏ ଭଲ ଦେଖାହଉଛି କଣ ଭାଇଆ କଣ କହୁଛି କହୁଛି ଭଲ ଦେଖା ନା ମାଉନ ଏ ଗଲା ଗଲା ନା ଏଭଳି ସୂତା କଟିଲାଣି ପାଣି ହେଇଗଲା ନା କଣ ତୁମ ହରିଆର ଏକାଠି ଆଇଲ କୁଆଡ଼େ ଚାଲ ପେଡ଼ା ଖୋଜିବାକୁ ହଉ ଜାଣି ପେଡ଼ା କୋଉଠୁ ଗୋଟେ ଆଣିବୁ ମୋ ପାଇଁ ଗୋଟେ ଆଣିଥିବୁ ହେଲା ହେଲା ଯା ଯା ଆଣିବୁ ତ ପେଡ଼ା ମୋ ପାଇଁ ମୁଁ ଜାଣିନି ଦେଉଛି ପାଇଁ ଯା ତୁ ଏ ୟାକୁ ସାଇକେଲରେ ବୁଲେଇ କିଛି ଲାଭ ନାହିଁ ଜାଣିଛୁ ନା ହେଇରେ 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 ୟାକୁ ସାଇକେଲରେ ବୁଲେଇ କିଛି ଲାଭ ନାହିଁ ଜାଣିଛୁ ନା ତା ପାଟିରୁ ଗୋଟେ ଭାଷା ବାହାରୁନି କିଛି ତା ପଚାରିନି କ'ଣ ତା ନାଁ କହିପାରିବନି ନାଁ କ'ଣ କହିଦେନି ଦେଖିଲୁ କ'ଣ କହିଥିଲି ତୁ ତାକୁ ବୁଲଉଛୁ ସାଇକେଲ ପାଗଳା ପୁଅକୁ ତା ସାମ୍ନାରେ ରଖିଦେବୁ ସେ ଚୋବେଇ ଦେବ ଇଏ ଚୋବେଇ ମାରିବ ତା କଥା ଦେଖୁ ଏଇ କ'ଣ କଥାବାର୍ତ୍ତା ଶିଖୁନି ତୁମ ଘର ଛୁଆ ହେଇକି କ'ଣ ବି ହଁ ହେ କେଉଁଦିନ ଶିଖିବେ ତୁ ଆମ ଗାଁ ଛୁଆ ନୁହେଁ କି ହଁ ଆମ ଗାଁ ଛୁଆ ନା ତୁ କ'ଣ କହିଦେବୁନୁ ଗୁଲୁଗୁଲା ଏନେ ବେଳେ ଗାଧେଇବୁନି କି କେତେବେଳେ ଗାଧେଇ ସାରିଲୁଣି ତୁ ପୁଣି ଗାଧେଇ ସାରିଲୁଣି ଏଇ ସାର୍ଟଟା ପିନ୍ଧିଥିଲୁ ଫାଇନାଲ ଟାଇମ୍ ହେଲା ଏବେ ଗୋଟେ ଯିବା ଗାଧେଇ ପଡ଼ିଆ ଗାଧେଇ ଖାଇ ଶୋଇପଡ଼ିଆ ପୁଣି ଉଠିଲେ ଦେଖିବା କ'ଣ ହବ ଆଉ ଫାଇନାଲ ଟାଇମ୍ ହେଲା ଏବେ 4:00 ଆଜି ଟିକେ ଜଲ୍ଦି ମୁଁ ଉଠିପାରିଲି ଘର ଡାକିଦେଲେ ମୁଁ ଉଠିକି ଆସିଲା ବେଳକୁ ଇଏ ଆମର ବସିଛନ୍ତି ବାବାଜୀ ବାବାଜୀ ବା କ'ଣ ବାବାଜୀ କ'ଣ କ'ଣ ସ୍ଥିତି ସମୀକ୍ଷା କରିବାକୁ ତଳେ ଯାଏ ଗାଡ଼ି ରଖିଦେଲୁ ଭାଇ ଗାଡ଼ି ମୁଁ ଯାଇଥିଲି ପାଣି ପିଇବାକୁ ପାଣି ପିଇବାକୁ କୋଡ଼ି ପାଣି ପିଇବା ଘରୁ ତ ସଡ଼ ମୁଣ୍ଡରେ ଆସିଲେ ପୁଣି ପାଣି ପିଇବା କ'ଣ ଘରକୁ କୁଆଡ଼େ ଯିବା ତାହେଲେ ଆମେ କୁଆଡ଼େ ଯିବା ତାହେଲେ ଆମେ
ପାଣି ତ କମିଗଲାଣି ସବୁଆଡ଼େ। ଫେସ୍ ୱାଶ୍ କରିଦେଇକି ଆଇଲୁ ସାଙ୍ଗେ ସାଙ୍ଗେ। ଇଏ ଭାଇ ତ ମାରାତ୍ମକ ଜନ୍ତୁ ରେ ଇଏ ହଁ ଛକୁ ଯୋଉ ଫେସ୍ ୱାଶ୍ କରିକି ହେଇବା ଫେଣ ଲାଗିଛି ତୁ କ'ଣ ନା ହେବେ କହୁଛୁ ଏଇଠି ଭୋଲା ବୋଇଛି ଦେଖୁଛୁ ନା କ୍ୟାମେରା ମୁଁ ସିଆଡ଼େ ଦେଖୁ କହୁଛି ଭୋଲା ବୋଇଛି ତୁ କ୍ୟାମେରା ସିଆଡ଼େ କରୁଛୁ ତୋର କଥାରେ ମୁଁ କ'ଣ ବୁଲୁଥିଲେ ଏଇଠି ଏ ଭିତରେ ଟାୟାର ପକେଇ ଅଲଗା ପ୍ରକାର ଏଇଠି ପାଣି ହବ କମରେ କୁ ଅଧିକା ହବ ଆଜି ଟିକେ କାଲି ଠାରୁ ପାଣି ଟିକେ କମିଛି ଯା ହଉ ପାଣି କମିଯାଉ ଲୋକ ଗୁଡ଼ାକ ବହୁତ ଅସୁବିଧାରେ ଅଛନ୍ତି ଘର ଭିତରେ ପାଣି ପୁରା କମିଗଲାଣି ପାଣି ହାତ ଗଳି ପଡ଼ିବ ଦେଖ ହାତ ପକା ଗଳି ହାତ ତଳେ ବା ପାଣି ଯାଉ ହଁ ଚକା ପାଖୁଟି ଦେଖା ଚକା ପାଖୁଟି ଚ ଆଇଲେ ହଁ ହଁ ଏଇଟା ସିଟି ଏମ କେତେ ବଢି ଜାଣିବେ ତ କମିଯାଇଛି ବହୁତ କମ ଥିଲା କାନ୍ସି ଗୀତ କାନ୍ କି ମୁହଁ ତାର ଟିୱେଲ ପଛରେ ନୁଚୁଛି ନେଉଳି ଗାଁ ସେ ଗୀତ ଗା ଯୋଉଟା ଗାଉଥିଲୁ ଗାଇବୁ ନା ଉଠେଇବି ତୁ ଟିକେ ଖରାପ ଲାଗୁନି ନା ହଁ ସେ ଯୋଉ ଏଣ୍ଡୁଅ ଭଳିଆ ମୁହଁ ଧରିକି ବୁଲୁଛୁ ତା ସେ ମୁହଁ ରଖିକି ଆସିବା କରେ ଝଗଡ଼ା ତତେ କିଏ ପାରିବେ ନା କ'ଣ ତୁ ତ ଜିତିଲୁ ଆଉ ତୁ ତ ଜିତିଲୁ ଆଉ ଝଗଡ଼ା ତତେ କିଏ ପାରିବେନି ତମ ଘର ଲୋକ ସବୁ ଡରୁଛନ୍ତି କୁଆଡେ କୁଆଡେ ଯାଇ ବୁଲିକି ଆଇଲଣି ସ୍କୁଟିର ଭୁବନେଶ୍ୱର ଯାଇଥିଲୁ ସେଠୁ କୋଲକାତା କୋଲକାତାରୁ ଦାନ୍ତ କୋଉଠି ବାଜିଲା ତୋର ମାନ ନେଉଳି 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 ପହଁରା ଶିଖିବୁ ନା ଶିଖିବୁନି ଡେଇଁ ପଡ଼େ ପାଣିକି ଆଉ ଡେଇଁ ପଡ଼ିବୁ ଛାଡ଼
ଖାଲି ତ ବିକା ହବ ତ ସେ ଆଉ କ'ଣ ନା ବିକା ହବ ନା ତୁ ଆଜି ଟ୍ୟୁସନ୍ ଯାଇଥିଲୁ କିଏ ପାଠ କିଏ ପଢ଼ୁଥିଲା ରଣ୍ଡେଇ ପଢ଼ୁଥିଲା ଭଲ ଭଲ ପଢ଼ୁଛି ନା ଏଇ ଭଲ ପଢ଼ୁଛି ନା ର କହିଦେଇ ଯା ଭଲ ରୁ ଇଏ ଅଛି ମାନେ ତୁ ଯାଇପାରିବୁ ର କଣ ଆଜି କଣ ପଢେଇଲା ବହୁତ ପାଠ ପଢେଇଲା ଯୋଉଠୁ ଭୁଲ ପଢେ ମତେ କହିବୁ ହେଲା ଅଛି ଆମ ଘର କୋଉଠି କହନି ଆମ ଘର ଏଇଟା ନା ଭଣ୍ଡେଇ ଘର ପାଖରେ ନା ଯୋଉଠି ଭୁଲ ପାଠ ପଢେଇବ କି ତତେ ମାରିବ ସାଙ୍ଗେ ସାଙ୍ଗେ ମୋତେ ଡାକିବୁ ମୋ ନାଁ କଣ କହନି ମୋ ନାଁ ଜାଣିନ ଏଇରେ ମୋ ନାଁ ଜାଣିନ କଣ କହୁନୁ ମୋ ନାଁ ହଁ ମୁଁ ଡାକିବୁ ମୁଁ ଏଇଠି ମତେ ଚିହ୍ନିଛୁ ତ ମୁଁ ଆମ ଘରେ ଥିବି ମୋତେ ଡାକିବୁ ହେଲା ମାରୁଛି କି ଭଣ୍ଡେଇ ଭଣ୍ଡେଇ କଣ ଡାକିବୁ ତତେ କହିଥିଲି କଣ ଦୁଇ ଥର କହିଲେଣି ତୁ ଭୁଲି ଯାଉଛୁ କଣ କଣ ଡାକିବୁ କହିଲି ଜାତୀୟ ଫୁଲ ଭଣ୍ଡେଇ କେଉଁ ଏଇଠି ଶୁଣୁ କାଲି ଯୋଉ ଟ୍ୟୁସନ୍ ଗଲେ ଯୋଉ କଣ ଡାକିବୁ କନିଆକୁ ଭଣ୍ଡେଇ କି ଶୁଣୁ ଭଣ୍ଡେଇ ମ୍ୟାଡାମ୍ କଣ ହଁ ଭଣ୍ଡେଇ ମ୍ୟାଡାମ୍ ଶୁଣୁ ଶୁଣୁ ଧର ପାଠ ନ ଜାଣିପାରିବୁ ଶୁଣୁ ମ୍ୟାଡାମ୍ ଏଇଟା କେମିତି କଣ ହବ ହେଲା କଣ ପଚାରିବୁ ଭଣ୍ଡେଇ ମ୍ୟାଡାମ୍ କହ ଭଣ୍ଡେଇ ମ୍ୟାଡାମ୍ ଭଣ୍ଡେଇ ମ୍ୟାଡାମ୍ ଆଦି ଆଦି କଣ ଡାକିବୁ ହଁ କହିଦେ କହିଦେ କଣ ଡାକିବୁ ଗଲା କାହାର ଏଡିଟିଂ ହଉଛି ବେ କେତେ ମିନିଟ୍ ସୁଟିଂ ଟାଇମ୍ ହେଇଗଲା ଏବେ 9:45 ବଳିଆ ଶୋଇକି ବ୍ଲଗ୍ ଦେଖୁଛି ଏବେ ଭୋଟିଂ କରିବାର ନାହିଁ ଦେଖିଲା ବେଳକୁ ଆଉ ଖାଇବା ପିଇବା ବି ସରିଗଲା ଶୋଇପଡ଼ିବା ଏବେ ଆଉ ଆଜି ପାଇଁ ଏତିକି ପୁଣି ଦେଖା ହବ କାଲିକା ବ୍ଲଗ୍ରେ ଜୟ ଜଗନ୍ନାଥ।